ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। କଣ ଦୟାନିଧି, ଆଜିର ଖବର କାଜଟି? ଏ ନାଇଁ, ଆଉ କାଲି ପରା ସ୍ୱାଧୀନତା ଦିବସ ଛୁଟି ଗଲା, ଆଉ ଆଜି ଖବର କାଗଜ କୋଉଠୁ ଆସିବ? ହଁ, କାଲି ଛୁଟି ଗଲା, ଇଏ ତାହେଲେ ଏ ଖବର କାଗଜ କହୁଥିଲି ଆର ଏଇଟା କାଲିର କାଲିର ହଁ ଇଏ କାଲି ପତାକା ଉତ୍ତୋଳନ ଇଏ ସଭା ସମିତି ଏସବୁରେ ବୁଲି ବୁଲିକି ମୁଁ ଆଉ ଟିକେ ଭଲରେ ପଢି ପାରିନଥିଲି। ମୁଁ କହିଲି ଟିକେ ଭଲରେ ଟିକେ ପଢି ପକେଇବା ଆଉ। ହଉ ହଉ, ଦେଲ ଦେଲ ଟିକେ ଦେଖିବା ଟିକେ। ଦେଲ କ'ଣ ପଢିବ ରମାକାନ୍ତ, ଏଥିରେ ଖବର କାହିଁ ଯେ ତମେ ପଢିବ? ଇଏ ତ ସବୁ କୁ ଖବର, ଦୁ ଖବର, ଅଖବର ଆଉ ବେଖବର, ଆଉ ଖବର କାହିଁ ତମେ ପଢିବ? ଆଉ ତୁମେ ତାହେଲେ କ'ଣ ପଢିଲ? ବୁଝିଲ ରମାକାନ୍ତ, ଇଏ ଖବର କାଗଜ ଉପରେ ମୁଁ ଆଖି ପହଁରଉ ପହଁରଉ ଏମିତି ଗୋଟେ ସମ୍ବେଦନଶୀଳ ଖବର ଉପରେ ମୋର ନଜର ପଡ଼ିଲା। ମୁଁ ସେ ଖବର ପଢ଼ିକି ଏତେ ମିରିୟମାଣ, ମୁଁ ଭାବୁଛି କ'ଣ କଳିଯୁଗ ଶେଷ ହେଇଯିବ। କଳିଯୁଗ କିଛି ହେଇନି କହୁଛ, ଶେଷ ହେଇଯିବ ଆଉ ଇଏ ଘଟଣା ଯୋଉ ଭଳିଆ ଘଟୁଛି ଇଏ ସେସବୁ ଘଟିଲେ ପରା କଳିଯୁଗ ଶେଷ ହେବାର ଆଭାସ ମିଳିବ ବୋଲି ଆମର ମାଳିକାରେ ଲେଖା ହେଇଛି। କୋଉ ଘଟଣା ଯୋଉ ତା ସହିତ ତୁଳନା କରୁଛ ଜାଣିଦି? ଆମର ଇଏ ଯୋଉ କଲିକତାର ଆର୍ଜି କର ମେଡିକାଲ କଲେଜ ଆଉ ହସ୍ପିଟାଲର ଘଟଣା। ଜଣେ ମହିଳା ଟ୍ରେନିଂ ଡାକ୍ତରକୁ ବିଭତ୍ସ ଭାବରେ ବଳାତ୍କାର କରି ଜୀବନରୁ ମାରିଦେଇଛନ୍ତି। କିଏ ସେ ଅମଣିଷ ଏମିତି ଅମାନୁଷିକ କାର୍ଯ୍ୟ କରୁଛି? ସିଏ କ'ଣ ଏକାକୀ ରମାକାନ୍ତ, ଏକାଧିକ ବ୍ୟକ୍ତିମାନଙ୍କ ଦ୍ୱାରା ନିରୀହ ପୀଡ଼ିତାଟି ଗଣ ବଳାତ୍କାରର ଶିକାର ହେଇଛି ବୋଲି ସ୍ପଷ୍ଟ ହେଇଯାଉଛି। ଏଇଥିରେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କାଲି 78ତମ ସ୍ୱାଧୀନତା ଦିବସ ପାଳନ କଲେ, ପୁଣି ସପ୍ତାହେ ଧରି ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମରେ ଲୋକ ଆତ୍ମପ୍ରଚାରରେ ଲାଗିଛନ୍ତି, କ'ଣ ଇଏ କାନ ଶୁଣୁଛି? ସେ ନିରୀହ ମହିଳା ଟ୍ରେନି ଡକ୍ଟରଟି କେତେ ଯନ୍ତ୍ରଣାରେ ଛଟପଟ ହେଇ ଶେଷ ନିଶ୍ୱାସ ତ୍ୟାଗ କରିଥିବ ସେଇଟା ଗଭୀର ଚିନ୍ତାର ବିଷୟ। ତେବେ ସ୍ୱର୍ଗରେ ଥାଇ ଦେଖ ଏ ଜାତିର ପିତା, ତୁମ ସ୍ୱପ୍ନର ରାମରାଜ୍ୟ କିପରି ରାବଣ ରାଜ୍ୟ ପରି ବର୍ବରତା ପ୍ରଦର୍ଶନ କରୁଛି। ତୁମେ ଜାଣିଛ ରମାକାନ୍ତ, ଏ ବିଭତ୍ସ ଘଟଣାରେ ପୁରା ଦେଶ ସ୍ତବ୍ଧ ହେଇଯାଇଛି। ଏ ଡାକ୍ତର ସମୁଦାୟ ଆଉ ମହିଳାମାନଙ୍କ ଭିତରେ ଗୋଟେ ଭୟ ଆଉ ଅସୁରକ୍ଷାର ବାତାବରଣ ଖେଳି ଯାଇଛି। କ'ଣ ଦୋଷ ଥିଲା ତାର? ସେବା ବରବୃତ୍ତି ନେଇ ସେବାରେ ନିଜକୁ ନିୟୋଜିତ କରିବା ପୂର୍ବରୁ ପିଛାତମାନଙ୍କ ଦ୍ୱାରା ଶିକାର ହେଇଗଲା। ହଁ ରମାକାନ୍ତ, ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ଯେଉଁ ତଥ୍ୟ ଦେଉଛି, ଏଥିରେ ଏକାଧିକ ଲୋକ ସାମିଲ ଅଛନ୍ତି ବୋଲି ଜଣାପଡ଼ୁଛି। ଆଉ ସେ ପୀଡ଼ିତାର ଶରୀରରେ ଯେତେ ପ୍ରକାରର କ୍ଷତ ସୃଷ୍ଟି ହେଇଛି ତାକୁ ବି ଦେଖିଲେ ଜଣାପଡ଼ି ଯାଉଛି ଏଥିରେ ଏକାଧିକ ଲୋକ ସାମିଲ ଅଛନ୍ତି। ଚାରିଆଡ଼ୁ ବିଦ୍ରୋହର ସ୍ୱର ତ ଉଠିବଣି ଦୟାନିଧି, ଆଚ୍ଛା ଇଏ ପ୍ରଶାସନ କ'ଣ କହୁଛି? ରମାକାନ୍ତ, ପୀଡ଼ିତାକୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତମାନଙ୍କୁ ବଞ୍ଚେଇବା ପାଇଁ ଉଦ୍ୟମ ଚାଲିଛି। ସେ ହସ୍ପିଟାଲ ଆଉ ପ୍ରଶାସନର କାର୍ଯ୍ୟଧାରାକୁ ଲକ୍ଷ୍ୟ କଲେ ମନରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାର୍ତ୍ତା ପ୍ରଶାସନକୁ ଲଜ୍ଜା ଲାଗିବା କଥା ସେଗୁଡ଼ାଙ୍କୁ, କେମିତି ପୀଡ଼ିତାକୁ ତୁରନ୍ତ ନ୍ୟାୟ ମିଳିବ ସେ କଥା ତାଙ୍କର ପ୍ରାଥମିକତା ରହିବା ଦରକାର। ଶୁଣୁନ, ପ୍ରଥମେ ହସ୍ପିଟାଲର କର୍ତ୍ତୃପକ୍ଷ ପୀଡ଼ିତାର ପରିବାରକୁ ଫୋନ୍ କରିକି ଜଣେଇଲେ ଯେ ତମ ଝିଅ ଆତ୍ମହତ୍ୟା କରିଛି। ଝିଅଟିର ବାପା ମା ହସ୍ପିଟାଲକୁ ଦୌଡ଼ିଲେ, ସେଠି ପ୍ରଶାସନ ତାଙ୍କୁ 3 ଘଣ୍ଟା କାଳ ଅପେକ୍ଷା କରାଇଦେଲା, ଝିଅର ଶବ ଦେଖେଇବାକୁ ଦେଲାନି। କି ଆଶ୍ଚର୍ଯ୍ୟକର କଥା, ଅନେକ ଜିଦ୍ କରିବା ପରେ ପରିବାର ଲୋକଙ୍କ ଜିଦ୍କୁ ଟାଳି ନ ପାରି ସେମାନେ ତାକୁ ଦୂରରୁ ରହି ଶବ ଦେଖିବାର ସୁଯୋଗ ଦେଲେ। ଆଉ ଅଭିଯୁକ୍ତମାନଙ୍କୁ ବଞ୍ଚାଇବା ପାଇଁ କ'ଣ କାସାଦି କରୁଛନ୍ତି କହୁଥିଲ? ହଁ ପରା, ମେଡିକାଲ କଲେଜର ରେସିଡେଣ୍ଟ ଡକ୍ଟରମାନଙ୍କର କହିବା କଥା ଯେ ହସ୍ପିଟାଲର କର୍ତ୍ତୃପକ୍ଷ ପ୍ରମାଣ ନଷ୍ଟ କରୁଛନ୍ତି। ମାନେ ମାନେ ଯେଉଁଠି ଏ ଘଟଣା ଘଟିଛି ସେ ଡିପାର୍ଟମେଣ୍ଟରେ ଭଙ୍ଗା ଗଢ଼ା ସହିତ ନବୀକରଣ ଆଳରେ ପ୍ରମାଣ ନଷ୍ଟ କରାଯାଉଛି, ପୁଣି ପୋଲିସ ପ୍ରେଜେଣ୍ଟରେ। ତାହେଲେ ଏଟା ସିବିଆଇକୁ ଦିଆଯାଉ? ସିବିଆଇକୁ ପରା ଦିଆ ସରିଲାଣି। ସିବିଆଇକୁ ଦିଆ ସରିଲାଣି? ହଁ। ତାହେଲେ ମମତା ଦିଦି କ'ଣ କହୁଛନ୍ତି? ମମତା ଦିଦି କହିବା କଥା, ଏଭଳି କୁକର୍ମ କାର୍ଯ୍ୟ ଯିଏ କରିଛି ତାକୁ ଫାଶୀ ଦଣ୍ଡ ଦିଆଗଲେ ହିଁ ଉଚିତ ଶିକ୍ଷା ମିଳିବ। ସିଏ ଅର୍ଡର କରିଦେଉନାହାନ୍ତି, ତୁରନ୍ତ ଫଇସଲା କର, ଫଟାଫଟ ବିଚାର। ଏଟା ପରା ସିବିଆଇ ହାତକୁ ଗଲାଣି, ଆଉ ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ କେବଳ ଇନଭେଷ୍ଟିଗେସନ ରିପୋର୍ଟ ଆଉ ପୋଲିସର ଯାହା କାଗଜପତ୍ର ସେୟାକୁ ଦେଇପାରିବେ ନା? ଆଉ ସିଏ କ'ଣ କରିପାରିବେ? ସିବିଆଇ ଯାହା କରିବ କରିବ, କ'ଣ ଏପର୍ଯ୍ୟନ୍ତ କିଛି କରିନାହିଁ? ହଁ, 5 ଡାକ୍ତରଙ୍କୁ ସମନ କଲାଣି, ମୁଖ୍ୟ ଅଭିଯୁକ୍ତକୁ ଜେରା ଚାଲିଛି, ମୋଟାମୋଟି କହିବାକୁ ଗଲେ ତଦନ୍ତ ଚାଲିଛି। ଆଉ ଏ ଗଣ ବଳାତ୍କାର ପୀଡ଼ିତା ମୃତ୍ୟୁର ତ୍ୱରାନ୍ୱିତ ହେଉ ବିଚାର, ପ୍ରଶାସନ ଠାରୁ ଶାସକ ଦଳର ସହଯୋଗ ରହୁ ଅପାର, ସମ୍ବେଦନଶୀଳ ଘଟଣା, ଇଏ ତ ସମ୍ମାନ ନାରୀ ଜାତିର, ସେ ସମ୍ମାନକୁ ଯିଏ କ୍ଷୁର୍ଣ୍ଣ କରୁଛି ଫାଶୀ ଦଣ୍ଡ ତାକୁ ଦରକାର। ହଁ, ଆଉ ସେ ଦଣ୍ଡ ଏମିତିକା ଉଦାହରଣ ସୃଷ୍ଟି କରିବା ଦରକାର ଯେମିତି ଲୋକ ତା ଉପରେ ଦେଖିବେ ଖବର ଆଉ ଶୁଣିବେ।
नजर।